ପଲ୍ଲବୀ କିଛି ଗୁଣ୍ଡାମାନଙ୍କୁ ଆରେଷ୍ଟ କରି ଜେଲରେ ପୁରେଇବା ପରେ ଆଇଆଇସି ପଲ୍ଲବୀଙ୍କୁ କହୁଛନ୍ତି, ଏ ଛୋଟମୋଟ ଗୁଣ୍ଡାମାନଙ୍କୁ ଆରେଷ୍ଟ କରି ଲାଭ କ'ଣ? ଚେନ୍ ଷ୍ଟ୍ରେଚିଂ କରିଥିବା ଅସଲି ଆସାମୀ କୁଆଡ଼େ ଗଲା? ଆଇଆଇସିଙ୍କ ପାଖରୁ ଏମିତି କଥା ଶୁଣିବା ପରେ ପଲ୍ଲବୀ ଆଇଆଇସିଙ୍କୁ କହୁଛନ୍ତି, ସାର୍, କାଲି ସେ ଅସଲି ଆସାମୀ ଗୋଟେ ବହୁତ ବଡ଼ ଜାଗାରୁ କଳାଖାନା ବୁଲିବା ପାଇଁ ପ୍ଲାନ୍ କରିଛି। ଆଉ ସେଇଠୁ ମୁଁ ପୁରା ଗ୍ୟାଙ୍ଗକୁ ଆରେଷ୍ଟ କରିବା ପାଇଁ ମାଷ୍ଟର ପ୍ଲାନ୍ କରିସାରିଛି। ପଲ୍ଲବୀଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଆଇଆଇସି ପଲ୍ଲବୀଙ୍କୁ କହୁଛନ୍ତି, ଗୁଡ୍, ଭେରି ଗୁଡ୍। ଆଉ ତାପରେ ଏମଏଲଏ ଭୈରବ ଆଇଆଇସିଙ୍କୁ ଫୋନ୍ କରି କହୁଛନ୍ତି, ମୁଁ ତମକୁ ଚୋର ଧରିବା ପାଇଁ 48 ଘଣ୍ଟା ସମୟ ଦେଇଥିଲି। ଆଉ ସେଥିରୁ 28 ଘଣ୍ଟା ଚାଲିଗଲାଣି, ହେଲେ ଏ ପର୍ଯ୍ୟନ୍ତ ଅସଲ ଆସାମୀ ଧରା ପଡ଼ିଲାନି। ଏମଏଲଏ ଭୈରବଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଆଇଆଇସି ଏମଏଲଏ ଭୈରବଙ୍କୁ କହୁଛନ୍ତି, ସାର୍, ଅସଲ ଆସାମୀ କାଲି ଗୋଟେ ବହୁତ ବଡ଼ ଜାଗାରୁ କଳାଖାନା ବୁଲାଇବା ପାଇଁ ଯାଉଛି। ଆଉ ସେଇଠୁ ତାର ପୁରା ଗ୍ୟାଙ୍ଗକୁ ଆରେଷ୍ଟ କରିବା ପାଇଁ ପଲ୍ଲବୀ ମ୍ୟାଡାମ ଅଲରେଡି ମାଷ୍ଟର ପ୍ଲାନ୍ ବନେଇ ସାରିଛନ୍ତି। ଆଇଆଇସିଙ୍କ ପାଖରୁ ଏମିତି କଥା ଶୁଣିବା ପରେ ଏମଏଲଏ ଭୈରବ କହୁଛନ୍ତି, ଠିକ୍ ଅଛି, ଠିକ୍ ଅଛି। ଏମିତି କହିକି ଏମଏଲଏ ଭୈରବ ଫୋନ୍ କାଟି ଦଉଛନ୍ତି। ଆଉ ତାପରେ ଏମଏଲଏ ଭୈରବ ତାଙ୍କର ଗୁଣ୍ଡାମାନଙ୍କୁ ଫୋନ୍ କରି କହୁଛନ୍ତି, କାଲି ସେ ସବ୍ ଇନ୍ସପେକ୍ଟର ପଲ୍ଲବୀ ଯେତେବେଳେ ଚୋରମାନଙ୍କୁ ଧରିବା ପାଇଁ ଯିବ, ସେତେବେଳେ ତମେମାନେ ତା ଉପରେ ହମଲା କରିଦେବ। ତେବେ ଦର୍ଶକ ବନ୍ଧୁ, ପଲ୍ଲବୀ ଏବେ କ'ଣ ଚୋରମାନଙ୍କୁ ଧରିପାରିବେ କି? ଯଦି ହଁ, କମେଣ୍ଟରେ ୟେସ୍ ଲେଖନ୍ତୁ।